ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କ୍ଲଷ୍ଟର ସ୍ତରୀୟ ସଦସ୍ୟତା ଅଭିଯାନ କର୍ମଶାଳା ଅନୁଷ୍ଠିତ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼ ଏବଂ ଘୁମୁଷର ସାଂଗଠନିକ ଜିଲ୍ଲାର ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ କ୍ଲଷ୍ଟର ସ୍ତରୀୟ ସଦସ୍ୟତା ଅଭିଯାନ କର୍ମଶାଳା ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ତୁତନ ପାତ୍ରଙ୍କ ସଂଯୋଜନରେ ବ୍ରହ୍ମପୁରସ୍ଥିତ ଗଞ୍ଜାମ କଳା ପରିଷଦଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଗଞ୍ଜାମ ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ବି ସୋମନାଥ ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ ପ୍ରାରମ୍ଭିକ ସ୍ୱାଗତ ଭାଷଣ ରଖିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଏହି କର୍ମଶାଳାକୁ ଶୁଭାରମ୍ଭ କରିବା ସହ ରାଜ୍ୟରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ହେବାକୁ ଥିବା ସଦସ୍ୟତା ଅଭିଯାନରେ ଯୁବ ମୋର୍ଚ୍ଚାର ସହଭାଗିତା ଉପରେ ଆଲୋଚନା କରିଥିଲେ। ଯୁବକମାନେ ନିଜ ନିଜ ରାଜନୈତିକ ଇଚ୍ଛାଶକ୍ତିକୁ ଆଗକୁ ନେବା ପାଇଁ ଏବଂ ରାଷ୍ଟ୍ରବାଦୀ ଚିନ୍ତାଧାରାର ନୂତନ ପିଢ଼ି ନିର୍ମାଣ ଉପରେ ସବିଶେଷ ଅଭିଭାଷଣ ରଖିଥିଲେ। ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହୋଇ 45 ଦିନ ଧରି ଚାଲିବାକୁ ଥିବା ସଦସ୍ୟତା ଅଭିଯାନ ପାଇଁ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ ପ୍ରତି ଘରକୁ ଘର ଯାଇ ପ୍ରଥମ ଥର ମତଦାତା ହୋଇଥିବା ବା ହେବାକୁ ଯାଉଥିବା ଯୁବକ ଯୁବତୀମାନଙ୍କୁ ଯୋଗାଯୋଗ କରି ସେମାନଙ୍କୁ ଦଳର ସଦସ୍ୟ ଭାବେ ସାମିଲ କରାଇବା ଉପରେ ଗୁରୁତ୍ୱ ଦେଇଥିଲେ। ଏହାସହ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ ସଦସ୍ୟତା ଅଭିଯାନକୁ ସ୍କୁଲ, କଲେଜ, ଛାତ୍ରବାସ, ମଲ୍, ହାଟ, ବଜାର, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ତଥା ଅନ୍ୟାନ୍ୟ ଜନ ଏକତ୍ରୀକରଣ ସ୍ଥାନରେ ଛତା ଲଗାଇ ଯୁବକ ଯୁବତୀମାନଙ୍କ ସହ ସାଧାରଣ ଜନତାଙ୍କୁ 8800002024 ନମ୍ବରରେ ମିସ୍ କଲ୍ ଦେଇ ଦଳର ସଦସ୍ୟତା ଗ୍ରହଣ କରିବାକୁ କୁହାଯିବ ବୋଲି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା କହିଛନ୍ତି। ଏହାସହ ଯୁବ ମୋର୍ଚ୍ଚା ଆଗାମୀ ଦିନରେ ଓଡ଼ିଶାର ସମସ୍ତ ପଞ୍ଚାୟତ ଓ ମ୍ୟୁନିସିପାଲିଟିରେ ନିଜ ନିଜ ଶକ୍ତି ବୃଦ୍ଧି ପାଇଁ ଆହ୍ୱାନ ଦେଇଥିଲେ। ଏହି କର୍ମଶାଳାରେ ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ସୌମ୍ୟ ବେବର୍ତ୍ତା, ସରୋଜ ଭଞ୍ଜ, ରାଜ୍ୟ ଯୁବ ମୋର୍ଚ୍ଚା ମିଡ଼ିଆ ସଂଯୋଜକ ଚଣ୍ଡୀ ପ୍ରସାଦ ବେହେରା, ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ ଆକାଶ ସାହୁ, ଗଞ୍ଜାମ ଜିଲ୍ଲା ସଭାପତି ଶିବଶଙ୍କର ନାୟକ, ଗଜପତି ଜିଲ୍ଲା ସଭାପତି ବାଳକୃଷ୍ଣ ପାତ୍ର, କନ୍ଧମାଳ ସଭାପତି ମୁକ୍ତିକାନ୍ତ ମହାନ୍ତି, ଘୁମୁଷର ସାଂଗଠନିକ ଜିଲ୍ଲା ସଭାପତି ଦୀପକ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିବାବେଳେ ରାଜ୍ୟ ଯୁବ ମୋର୍ଚ୍ଚା ପକ୍ଷରୁ ସଦସ୍ୟତା ଅଭିଯାନ ପାଇଁ 4 ସାଂଗଠନିକ ଜିଲ୍ଲାର ସଂଯୋଜକ ଏବଂ ସହ ସଂଯୋଜକ ନାମ ଆଜି ଘୋଷଣା କରାଯାଇଛି। ଗଞ୍ଜାମ ଜିଲ୍ଲା ସଂଯୋଜକ ବାପି ପ୍ରଧାନ, ସହ ସଂଯୋଜକ ବି ସୋମନାଥ ପାତ୍ର, ଗଜପତି ଜିଲ୍ଲା ସଂଯୋଜକ ନରେଶ ପାଳକା, ସହ ସଂଯୋଜକ ଆଖଣ୍ଡଳମଣି ଗୌଡ଼, କନ୍ଧମାଳ ଜିଲ୍ଲା ସଂଯୋଜକ ରାଇ କିଶୋର, ସହ ସଂଯୋଜକ ରଘୁପତି କହଁର, ଘୁମୁଷର ସାଂଗଠନିକ ଜିଲ୍ଲା ପାଇଁ ରାଜେଶ କୁମାର ବିଶ୍ୱାଳ ଏବଂ ସହ ସଂଯୋଜକ ଭାବେ ସୁବ୍ରତ କୁମାର ବେହେରାଙ୍କ ନାମ ଘୋଷଣା କରାଯାଇଛି। ଆଜିର ଏହି କର୍ମଶାଳାରେ ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି କେ ଚନ୍ଦ୍ରଶେଖର ଦାସ, ସାଧାରଣ ସମ୍ପାଦକ କେ ରବି ରାଓ, ସମ୍ପାଦକ ବନିତା ସାହୁ, ମାତା ପ୍ରସାଦ ନାୟକ, କିଶୋର କୁମାର ସାହୁ, କମଲ ପାତ୍ର, ଡି ସୁରେଶ ରେଡ୍ଡି, କୋଷାଧ୍ୟକ୍ଷ ସୁଦର୍ଶନ ବେହେରା, ପୂର୍ବତନ ଗଞ୍ଜାମ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ତଥା ବରିଷ୍ଠ ନେତା ସୁନୀଲ କୁମାର ସାହୁ, ପୂର୍ବତନ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ତଥା ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ବିଜେପି ଗଞ୍ଜାମ ଜିଲ୍ଲା ସଦସ୍ୟତା ଅଭିଯାନ ସଂଯୋଜକ ତଥା ଜିଲ୍ଲା ଉପସଭାପତି ପରେଶ ଚନ୍ଦ୍ର ରଥ, ରାଜେଶ କୁମାର ସାହୁ, ଚଣ୍ଡିଚରଣ ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଚିନ୍ମୟାନନ୍ଦ ପଟ୍ଟନାୟକ, କୃଷ୍ଣ ପୁଲାଇ, ଶକ୍ତି ପଟ୍ଟନାୟକ, ସୁମିତ ପାତ୍ର, ସୁନୀଲ ନାୟକ, ଶ୍ରୀନିବାସ ମଣ୍ଡଳ, ମନୋଜ ମହାରଣା, ଦେବନ ପଟ୍ଟନାୟକ, ଆଶିଷ ସାହୁ, ଶିରିଡ଼ି ବିକ୍ରମ, ଅମର ସାହୁ, ସଞ୍ଜୀବ ପାତ୍ର, ଡି ଅନିଲ ରାଓ, ଅଖିଳ ବେହେରା, ଆଦିତ୍ୟ ସାହୁ, ମନୋଜ ପାଣିଗ୍ରାହୀ, ଅଶ୍ୱିନୀ ସାହୁ, କାହ୍ନା ପ୍ରଧାନ ପ୍ରମୁଖ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଏହି କର୍ମଶାଳାକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।